ତମେ ନଦୀର 2ଟା ଅଣ୍ଡା ଚୋରି କରିଥିବାରୁ ତମକୁ ହାତ କଡ଼ି ପିନ୍ଧେଇ ଦିଆଗଲା। এটা କୋଉଠିକାର ନ୍ୟାୟ? ସେ ଅଣ୍ଡା 2ଟା ତମେ ନେଇ ଆସିଲ, ମତେ ହାତ କଡ଼ି ପିନ୍ଧେଇ ଦେଲ। ଶୁଣନ୍ତୁ ଶ୍ୱଶୁର ଆଜ୍ଞା, ଯୋଉ ଅଣ୍ଡା 2ଟା ଉପରେ ଆପଣ ହାତ ରଖିଛନ୍ତି ସେ ଅଣ୍ଡା 2ଟା ମୋର। ମୁଁ ତାକୁ ସିଝାଇ ଖାଇବି। कहाँ का न्याय है? ଏ ଅଣ୍ଡା 2ଟା ତମର କେମିତି ହେଲା? ଏ ତମ ପିଲା ବେଳର। और अभी तो रुको, क्लाइमैक्स अभी बाकी। ଏ ଅଣ୍ଡା ନିଏ ବୁଢ଼ୀ କେମିତି ମତେ ଡଗୁ ଡଗୁ କରି ଯାଇଛି। ହେଲେ ହେଉଲ ଲକ୍ଷଣୀ, ମୋ ପୁଅ ତତେ 2ଟା ଲେଖା ଅଣ୍ଡା ଦେଲା ପରେ ବି ଯାଇକି ନରିବାଡ଼ିର ଅଣ୍ଡା ଚୋରି କରିକି ଖାଇଲୁ। ମୋ ପୁଅ ତତେ ମଝି ଠେଙ୍ଗାରେ ସାବାଡ଼ କେମିତି କଲାନି ତତେ କହନି। ଚପଲ ଚୋର, ଚପଲ ଚୋର, ଚପଲ ଚୋର। କଣ ହେଲା କହ ସେତୁପତି? ମହାରାଜ, ଏ ମୋର 2ଟା ଅଣ୍ଡା ଚୋରି କରି ନେଇଛନ୍ତି। ବାହୁ, ଏ କି ପ୍ରକାର ବ୍ୟବହାର? କଣ ହେଇଥିଲା କୁହ ଦେବସେନା? ମହାରାଜ, ମୁଁ ତାର 2ଟା ଅଣ୍ଡା ନେଇ ନାହିଁ। ସେ ମୋ ନାଁରେ ମିଛରେ କହିପାରେ, ମୁଁ ତା ମଝି ଆଙ୍ଗୁଠିକୁ କାଟିଥିଲି। ମହାରାଜ ଦେଖୁନ, ତୁମର ଛୁଆ ଭଳି 2ଟା ଅଣ୍ଡା ଯୋଉ ଥିଲା ଏବେ ନାହିଁ। ଏମିତିଆ ଲୋକର ମଝି ନଳାକୁ ଜମା କାଟିବନି, କାଟିଦବ ତାର।